ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଲିପ୍ସା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ସଣ୍ଡେରେ ଯାଇଥିଲୁ ଆମେ କୋଲକାତାର କାଳିଘାଟରେ ଥିବା ପ୍ରସିଦ୍ଧ କାଳୀ ମନ୍ଦିରକୁ। ସେଠି ଆମେ ପ୍ରସାଦ ଭାବରେ ପାଇଥିଲୁ ଖୁଆ ପେଡ଼ା। ବାସ୍, ଆଉ କ'ଣ? ସେଠୁ ଆମ ବାବୁ କହିଲେ, "ତମେ ବି ଥରେ ଏମିତି ପେଡ଼ା ବନାଅ ନା।" ତ ସ୍ୱାମୀଙ୍କ ପାଇଁ ବନେଇବାକୁ ଯାଉଛି ଖୁଆ ପେଡ଼ା। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ତାର ପ୍ରୋସେସ୍ ରହିଲା। ପେଡ଼ା ତିଆରି କରିବା ପାଇଁ ମୁଁ ନେଇଯାଇଛି 2 ଲିଟର କ୍ଷୀର। କ୍ଷୀରକୁ ଭଲସେ ଫୁଟେଇବାର ଅଛି। ତ ଯେମିତି ତଳେ ଲାଗି ନଯାଏ, ସେଥିପାଇଁ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। କଣ୍ଟିନ୍ୟୁଅସଲି ଗୋଳେଇବାରେ ହୋଇଯାଇଛି ଏଠି 30 ମିନିଟ୍। ତ ସେଥିରେ ମୁଁ ଆଡ଼୍ କରିଦେଉଛି 1 କପ୍ ଚିନି। ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ ଚିନି। ଯେମିତି ଖୁଆ ହାତରେ ଲାଗି ନଯାଏ ଏବଂ ତାକୁ ଚିକ୍କଣ କରିବା ପାଇଁ ଏଠି ମୁଁ ଦେଇଦେଇଛି 1 ଚାମଚ ଦେଶୀ ଗୁଆ ଘିଅ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ହାତରେ ଖୁଆ ଲାଗି ନ ଯିବା ପାଇଁ ସେ ମୁଁ ହାତରେ କିଛି ଘିଅ ଲଗାଇ ନେଇଛି। ତ ମୁଁ ଏମିତି ସେପ୍ ଦେଇଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେକୌଣସି ସେପ୍ ଦେଇପାରିବେ। ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ଖୁଆ ପେଡ଼ା।